ଆଉ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, କିଛି ଗୋଟେ କମ୍ପାନୀ ଫମ୍ପାନୀ ଖୋଲାଯାଉ। କେତେ ଦିନ ଆଉ ବାହାର ଦେଶରେ ବୁଲିକି ଆମେ ଦାଦନ ଖଟିବାକୁ ଇଏ କରିବୁ? ସେଥିପାଇଁ ତ ଆମକୁ କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉନି। ଗଭର୍ଣ୍ଣମେଣ୍ଟ କିଛି କରିଲେ ଆମେ କିଛି ଗୋଟେ ଉପକୃତ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟ କହିଥିଲା ପଇସା ଦବ ମାସକୁ 3000 ଟଙ୍କା ଏଭଳିଆ ଲୋକଙ୍କୁ, କିନ୍ତୁ ଟଙ୍କାଟେ ଦେଖା ନାହିଁ। ଆଉ ବୁଢ଼ା ବୁଢ଼ୀଙ୍କ ଭତ୍ତା ଠିକ୍ ଦେଇ ଦଉଛି, କିନ୍ତୁ ଆମକୁ କିଛି ଦଉନି କି କମ୍ପାନୀ ଫମ୍ପାନୀ ଖୋଲୁନି, କିଛି କରୁନି। ଆମେ ଏମିତି କେତେ ଦିନ ଏମିତି ବୁଲି ବସିକି? ଆମର ବି ସଂସାର ଅଛି, ପିଲା ଛୁଆ ଅଛନ୍ତି, ସିଏ କେମିତି ଖାଆନ୍ତି? ଆଉ ବାପା ମା ବି ଅଛନ୍ତି। ଆଉ କିଛି ତ ଉନ୍ନତି ହେଇପାରୁନି। ଏତିକି ଥାଉ। ବନ୍ଧୁଗଣ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ କିଛି କହିବା ପାଇଁ ଚାହୁଁଛି ଯେ ଆମ ଗାଁର ଏତେ ଜୋର ମାଙ୍କଡ଼ ହେଇଛନ୍ତି ଯେ ମାଙ୍କଡ଼ ସଂଖ୍ୟା ବହୁତ ବଢ଼ିଗଲେଣି ଯେ ଚାଷବାସ କିଛି କରି ହେଉନି। ଆଉ ସବୁ ଖାଇଯାଉ, ଷଣ୍ଢ ମାଙ୍କଡ଼ ବେଶୀ ଖାଇଯାଉଛନ୍ତି। ଘର ଦ୍ୱାର ନାହିଁ, ଚାଷବାସ ତ ହେଇପାରୁନି। ଆମେ କ'ଣ କରିବୁ? ଆଉ ଭଦ୍ରକର ଗୋଟେ କିଛି ଗୋଟେ କମ୍ପାନୀ ଫମ୍ପାନୀ ଯଦି କିଏ ଖୋଲନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ କିଛି ତ ହେଇପାରୁନି। ଆମେ କେତେ ଦିନ ଆଉ ଦାଦନ ଖଟିତେ ଯିବୁ? ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଯେ ଆମର ଏ ଗାଁର ତାଳପଦାର ମାଙ୍କଡ଼ ସଂଖ୍ୟା ବହୁତ। କିଛି ଚାଷବାସ କିଛି କରି ହେଉନି ଆଉ ପର ଅଧୀନରେ ଯାଇକି ଦାଦନ ଖଟୁଛୁ। କିଛି ଏଠି କମ୍ପାନୀ ଫମ୍ପାନୀ କିଛି ନାହିଁ। ଆମେ କ'ଣ କରିବୁ? କିଛି ଠାକୁରଙ୍କ ଦୟାରେ କିଛି ଯଦି ନେତା ମନ୍ତ୍ରୀମାନେ କିଛି ଚାହାନ୍ତି କିଛି ଉନ୍ନତି କରିବା ପାଇଁ, ତାହେଲେ ଭଲ ହୁଅନ୍ତା। ଏଗୁଡ଼ା କେତେ ଦିନ ଆଉ ଦାଦନ ଖଟିବୁ? ସେଥିପାଇଁ ମୁଁ ଆପଣ